ପ୍ରିୟ ଭକ୍ତ ବନ୍ଧୁମାନେ, ଆମେ ଭଗବାନଙ୍କୁ ପୂଜା କରନ୍ତି। ଯିଏ ଯେଉଁ ଠାକୁରଙ୍କୁ ମାନେ ତାଙ୍କୁ ପୂଜା କରେ, ନୀତି ନିୟମରେ ତାଙ୍କର ସେବା କରନ୍ତି। ଆମେ ଆମ ଘର ଠାକୁର ହୁଅନ୍ତୁ, ମନ୍ଦିର ଠାକୁର ହୁଅନ୍ତୁ, ଆମ ସେବା ଭିତରେ ଆମର କିଛି କିଛି ଦୋଷ ରହିଯାଏ, ମାନେ ଯାହାକୁ ଅପରାଧ ବୋଲି କହନ୍ତି, ସେବା ଅପରାଧ। ଭାଗବତର 409 ପୃଷ୍ଠାରେ ଏ କଥା ଲେଖା ଅଛି ଏବଂ ପଦ୍ମପୁରାଣର ପାତାଳ ଖଣ୍ଡର 36 ଶ୍ଳୋକରୁ 44 ଶ୍ଳୋକ ଭିତରେ ଏ କଥା ଅଛି। 32 ପ୍ରକାର ସେବା ଅପରାଧର ଆଜି କିଛି ଅପରାଧ କଥା ଆପଣମାନଙ୍କୁ କହୁଛି। ସେବା ଭିତରେ ବା ଭକ୍ତି ଭିତରେ ବା ମନ୍ଦିରକୁ ଯିବା ପରେ ବା ଘରେ ଘର ଠାକୁରଙ୍କ ସାମ୍ନାରେ କେଉଁ କେଉଁ ଅପରାଧ କରିବା ଉଚିତ ନୁହଁ, ତାରି ବାବଦରେ କହୁଛି। ଆଜି ମନେ ରଖିବେ ଗୋଟିଏ ଭଲ କଥା, ଆପଣଙ୍କ ଘରେ ଠାକୁର ଅଛନ୍ତି, ଇଏ ମଧ୍ୟ ଗୋଟିଏ ଅପରାଧ ଭିତରେ ଯାଏ। କ'ଣ? ରଥଯାତ୍ରା ହେଲା କିମ୍ବା ଜନ୍ମାଷ୍ଟମୀ ହେଲା କିମ୍ବା ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଉତ୍ସବ, ତାକୁ ନିହାତି ପାଳନ କରନ୍ତୁ, ନିହାତି ଉତ୍ସବ ପାଳନ କରନ୍ତୁ। ଏବଂ ଉତ୍ସବ ଦିନମାନଙ୍କରେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ପ୍ରଭୁ ଦର୍ଶନ କରନ୍ତୁ ଉତ୍ସବ ଦିନମାନଙ୍କରେ। ଉତ୍ସବ ଦିନର କିଛି ମହତ୍ତ୍ଵ ଥାଏ ନିଶ୍ଚିତ ଭାବରେ। ଯେତେ 12 ମାସରେ 13 ଜାତ ଯେତେ ଉତ୍ସବ ଆମେ ପାଳନ କରନ୍ତି, ସବୁ ଉତ୍ସବର କିଛି ମହତ୍ତ୍ଵ ଥାଏ ମାନବ ସମାଜ ପ୍ରତି। ତେଣୁ ଉତ୍ସବ ସବୁ ଆମେ ପାଳନ କରିବା ଉଚିତ, ନିହାତି। ଇଏ ହେଲା ପ୍ରଥମ କଥା। ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଠାକୁରଙ୍କ ସାମ୍ନାରେ ଯେତେବେଳେ ବସିବେ ଆପଣ, ମନ୍ଦିରରେ ହଉ ବା ଘରେ ହଉ, ଶୀତ ଦିନ ହେଇଛି, ଶୀତ ଦିନରେ କ'ଣ କରିବେ? ଠାକୁରଙ୍କ ସାମ୍ନାରେ ବସିଥିବେ, କମ୍ବଳ ଦ୍ୱାରା ପୁରା ଢଙ୍କି ହେଇକି ବସିଥିବେ, ଏଇଟା ସେବା ଭିତରେ ଇଏ ମଧ୍ୟ ଗୋଟିଏ ଅପରାଧ। ଭଗବାନଙ୍କ ସାମ୍ନାରେ ଯେତେବେଳେ ବସୁଛନ୍ତି, କମ୍ବଳ ଦ୍ୱାରା କିମ୍ବା କୌଣସି ଢଙ୍କେଇ ହେଉ ଢଙ୍କା ବସ୍ତ୍ର ଦ୍ୱାରା ନିଜର ସମ୍ପୂର୍ଣ୍ଣ ଶରୀରକୁ କେବେ ଘୋଡ଼େଇ ରଖନ୍ତୁ ନାହିଁ। ପ୍ରଭୁଙ୍କର କରୁଣା ଦୃଷ୍ଟି ଆମ ଶରୀର ଉପରେ ପଡ଼ିନପାରେ, ସମ୍ପୂର୍ଣ୍ଣ ଶରୀରକୁ ଆବୃତ କରି ଭଗବାନଙ୍କ ଆଗରେ ବସନ୍ତୁ ନାହିଁ। ଏବଂ ଠାକୁରଙ୍କ ସାମ୍ନାରେ କେବେ ଅନ୍ୟର ନିନ୍ଦା କରନ୍ତୁ ନାହିଁ। ଅନ୍ୟ ନାଁରେ, ପରଲୋକ ନାଁରେ ଚୁଗୁଲି କେବେ କରନ୍ତୁନି। ଧରନ୍ତୁ 4 ଜଣ ସାଙ୍ଗ ସାଙ୍ଗ ହୋଇକି ମନ୍ଦିର ଯାଉଛନ୍ତି, କୌଣସି ତୀର୍ଥଭୂମିକି ଯାଉଛନ୍ତି, ସେଠି ପହଞ୍ଚିବା ପରେ ଠାକୁରଙ୍କ ଆଗରେ ବୁଲାବୁଲି ଦର୍ଶନ ସରିବା ପରେ ଠାକୁରଙ୍କ ଆଗରେ ବସିଛନ୍ତି, ଆରମ୍ଭ କଲେ, ଭାଇ ସେ ଆମ ସାଙ୍ଗରେ ଯେଉଁ ପିଲା ନୁହଁ, ମୁଁ କିଏ ପିଲା, ସେ ପିଲା ଭଲ ନୁହଁ, ମ ସେ ପିଲା ଏମିତି କରିଥିଲା ସେମିତି କରିଥିଲା, ନାଇଁ ଆଜ୍ଞା, ଏଗୁଡ଼ା ବଡ଼ ଭୁଲ। କାହାରି ନାଁରେ ନିନ୍ଦା ଭଗବାନଙ୍କ ସାମ୍ନାରେ କରନ୍ତୁ ନାହିଁ, ଖାଲି ଭଗବାନଙ୍କ ସାମ୍ନାରେ ନୁହେଁ ଆଜ୍ଞା, କୌଣସି ସ୍ଥାନରେ ବି କାହାରି ନାଁରେ ନିନ୍ଦା କରନ୍ତୁ ନାହିଁ। କାରଣ ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସେ ସବୁ ସ୍ଥାନରେ ଥାନ୍ତି। ତେଣୁ ଯେକୌଣସି ଜାଗାରେ ଆପଣ ଅନ୍ୟ ନାଁରେ ନିନ୍ଦା କରିବେ, କୁଚ୍ଛାରଟନା କରିବେ, ଆପଣ ତାର ପ୍ରତିଫଳଟା ନିଶ୍ଚିତ ପାଇବେ। ଆମକୁ କ'ଣ ମିଳିବ ଆଜ୍ଞା? ଅନ୍ୟ ନାଁରେ ନିନ୍ଦା ବା କୁଚ୍ଛାରଟନା କଲେ ଆମକୁ ତ କିଛି ମିଳିବନି, ବରଂ ଆମର କ୍ଷତି ହେବ। ତେଣୁକରି ଏବଂ ଭଗବାନଙ୍କ ଆଗରେ ଥିବାବେଳେ ଅଧୋବାୟୁ ତ୍ୟାଗ କରିବା ଉଚିତ ନୁହଁ। ଏ ସମସ୍ତ ବିଷୟ ଯଦି ଆମେ ମାନି ପାଳନ କରିବା ଏବଂ ମାନିବା, ଭଗବାନଙ୍କ ପାଖରେ ଆମର ଏ ଛୋଟ ଛୋଟ ଅପରାଧ କେବେ ବି ହେବନି। ତାଦ୍ୱାରା ଭଗବାନଙ୍କର ଆଶିଷ ଆମ ଉପରେ ଝରି ପଡ଼ିବ ଏବଂ ଆମର ଆମ ପରିବାରର ନିଶ୍ଚିତ ମଙ୍ଗଳ ହେବ।